ଯେତେବେଳେ ଗୋଟେ ମାନେ ମନ ବଦଲେଇକିନା ପରମେଶ୍ୱର କଥାନେ ଚାଲସି ହେତେବେଳେ ପରମେଶ୍ୱର ଖୁସି ହେସନ୍। ଗୋଟେ ଦିନ ଯୀଶୁ ଲୋକମାନକେ ଶିଖଉଥିଲେ। କେତେକ ଧାର୍ମିକ ଗୁରୁ ତାକର ଭିତରେ ଆଲୋଚନା କରୁଥିଲେ କି ଯୀଶୁ ଅଲଗା ଜାତି ଅଲଗା ଅଲଗା ଲୋକ ସାଙ୍ଗେ ଖାଇଲେ ଆର୍ କଥା ହଉଥିଲେ ଯେନ୍ମାନେ କି ପାପି ଥିଲେ। ତ ଯୀଶୁ ଧର୍ମଗୁରୁ ମନକେ ଇ କଥା ନି ଶୁଣାଲେ। ଗୋଟେ ମହିଳା ଥିଲା, ତାର ପାଖେ 10ଟା ରୂପାର ପଇସା ଥିଲା, ଯେନ୍ଟା କି ଗୋଟେ ରୂପା ପଇସା ଗୋଟେ ଦିନର ଭୂତିଏ। ଯଦି ସେ ପଇସାନୁ ଗୋଟେ ପଇସା ହଜେଇ ଦେଲେ ସେ ଯଦି ଚିନ୍ତା କରବା ଭାବ ସେ ପଇସା ଲାଗି ସେ କାଣା ନେଇ କରବା। ସେ ଗୋଟେ ଚିମନି ଜଲାବା ଆରୁ ତାର ଘରେ ଝାଡ଼ୁ କରବା ଆର୍ ଖୁଜବା ହଜଲା ପଇସାକେ ଖୁଜବା, ସେ ପାଇବା ତक ଖୁଜବା। ଆର୍ ଯେତେବେଳେ ସେ ପାଇଯିବା ସେ ତାର ସାଙ୍ଗ ଆର୍ ତାର ପାଖର ଲୋକମାନକେ ଡାକବା ଆର୍ କହବା ଦେଖରେ ଦେଖ ମୁଇଁ ମୋର ହଜଲା ପଇସା ପାଇଲି। ଇ କଥା ନି ଶୁଣାଲା ପରେ ଯୀଶୁ ଲୋକମାନକେ କହିଲେ ଯେତେବେଳେ ଗୋଟେ ଲୋକ ମନ ବଦଲେଇକିନା ପରମେଶ୍ୱରର କଥା ମାନସି ଆର୍ ତାର କଥା ଅନୁସାରେ ଚାଲସି ଏନ୍ତା ଏକା ପରମେଶ୍ୱର ଆର୍ ସ୍ୱର୍ଗଦୂତ ମାନେ ଖୁସି ମନାସନ୍। জীবনর বাটে বাটে দম ধরি চালুথিমা বাটকে বাট ঘাটকে ঘাট যাহাকে বি দেখুথিমা যিশু ত্রাণ কর্তা বলি জনাই দে মা।